ହେଲେ ସାଙ୍ଗମାନେ, ତ ଆମେ ଏତେ ସକାଳୁ ସକାଳୁ କୁଆଡ଼େ ବାହାରିଛୁ? ଆଉ ପୁଅ ତ ପୁରା ଫୁଲ୍ ନିଦରେ ଅଛି। ଆଉ ତାକୁ ଗୋଟେ ଜାଗାକୁ ଯିବାକୁ ଭାରି ପସନ୍ଦ ଲାଗେ, ଆଉ ସେଇ ଜାଗାକୁ ଆଜି ଆମେ ଯାଉଛୁ। ସେ ଖାଲି ଡାକୁଛି ସମସ୍ତଙ୍କୁ, ଆସ ଯିବା। ଦେଖିଲା ବେଳକୁ ତାକୁ କେହି ବି ନେଇକି ଯାଉନାହାନ୍ତି। ସେ ପ୍ରାୟ ସବୁବେଳେ କହୁଛି, ମାମା ମୁଁ ଯିବି ସିଏ ଯେଉଁ ଜାଗାକୁ କହେ ସେଇ ଜାଗାକୁ। ଆଉ ଏଠି ତାକୁ ଯେତେବେଳେ ମନା କରାଗଲା, ସେ କେମିତି କାନ୍ଦୁଛି। ତାପରେ ମୁଁ ତାକୁ ଡାକିଲାଠୁ ଆସିଲା। ଧନ ଆ। ସେଠୁ କାନ୍ଦ ତାର ଟିକେ ବନ୍ଦ ହେଲାଠୁ ଏଠୁ ଚୁପଚାପ ହେଇକି ମୋ ସାଙ୍ଗରେ ଗଲା। ସେଠୁ ତାପରେ ଡାଇରେକ୍ଟ ଯାଇକି ଗାଡ଼ିରେ ଆଗ ସିଟ୍ରେ ବାବୁ ଆମର ବସି ପଡ଼ିଛନ୍ତି। ଏଠି ମାଆର ଆଉ ବାପା ଆଉ ପୁଅ କିନା ଆଗରେ ବସିଛନ୍ତି, ଆଉ ତାଙ୍କ ଫେସ୍ ବି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଠି ଦେଖିଦିଅନ୍ତୁ, ବାପାର ଆଉ ମା ପୁଅର କିନା ବସିଛନ୍ତି। ପୁଅ ଏଇନା ଟିକେ କିଲକିଲ ହସ, ତ ଆଖିରେ ଲୁହ ଯେ ଗଦା ଗଦା। ଆଉ ନାନୀ ଏଠି ବସିଯାଇଛି, ଆଉ ମୁଁ ବି ଏଠି ବସିଯାଇଛି। ଦେନ୍ ଟିକେ ଯେତେବେଳେ କୁହୁଡ଼ି ମାନେ ଭାଙ୍ଗିଲା, ସେତେବେଳେ ବାପା ଟିକେ ଡ୍ରାଇଭ୍ କଲେ, ଆଉ ମାଆର ପୁଅର କିନା ଆଗରେ ସମସ୍ତେ ବସିଛନ୍ତି। ଯେହେତୁ ଜାନୁଆରୀ 26 ସେଦିନ ଥିଲା, ସେଥିପାଇଁ ସବୁ ପିଲାମାନେ ରାସ୍ତାରେ ଯାଉଥିଲେ, ରୋଡ଼ କ୍ରସ୍ କରୁଥିଲେ। ଆଉ ତାପରେ ଡାଇରେକ୍ଟ ଆମେ ଆସିକି ପହଞ୍ଚି ଯାଇଥିଲୁ ପୁରୀରେ ଥିବା ମାତା ମା ମଠରେ। ଆଉ ତାପରେ ଆମେ ଭିତରକୁ ଏଣ୍ଟ୍ରି କଲା ମାତ୍ରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରଥମେ ଆମେ ଦେଖିଥିଲୁ। ଆଉ ତାପରେ ଆମେ ସମସ୍ତେ ଦିଦିର ମୋର କୁନା ଭାଇର ଆଗେ ପଳେଇ ଯାଇଥିଲୁ ଟିକେଟ୍ କାଟିବା ପାଇଁ। ଆଉ ଟିକେଟ୍ କାଟି ସାରିଲା ପରେ ଭିତରକୁ ଗଲୁ। ଆଉ ଟିକେଟ୍ ହେଉଛି ଜଣକା 10 ଟଙ୍କା ଲେଖା। ତାପରେ ସେକେଣ୍ଡ ଠାକୁର ହେଉଛନ୍ତି ଆମ ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ଦର୍ଶନ କରିସାରିଲା ପରେ ଏଠି ଆପଣଙ୍କୁ ମୁଁ ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ନେଇଯାଉଛି, କାହିଁକିନା ଆପଣମାନେ ବୋର୍ ହେଇଯିବେ। କାରଣ ଏତେ ଧୀରେ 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 ଗଲାବେଳକୁ ଆପଣମାନେ ବି ବୋର୍ ହେଇଯିବେ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ନେଇଯାଉଛି। ତାପରେ ଆମେ ଚୈତନ୍ୟ ପ୍ରଭୁଙ୍କୁ ଦେଖି ସାରିଲା ପରେ ଏଠି ବହୁତ ସାରା ଠାକୁର ଥିଲେ, ଆଉ ମାନେ ଟୋଟାଲି ଯେତେ କଟା ଠାକୁର ସେତେ କଟା ଠାକୁର ଏଠି ଅଛନ୍ତି। ଆଉ ଆପଣମାନେ ବି ଆସନ୍ତୁ ମାତା ମା ମଠ, ଆପଣମାନେ ବି ମନକୁ ଶାନ୍ତି କରିକି ଯିବେ। ବହୁତ ହି ସୁନ୍ଦର ଜାଗା। ଏଠି ମାଛ କଇଁଛ ସବୁ ଅଛନ୍ତି। ଆଉ ମାଆର ମୋର ବାପାଙ୍କର ସମସ୍ତେ ଯାଇଛୁ। ଏଠି ପ୍ରଭୁ ବି ଅଛନ୍ତି। ଆଉ ପ୍ରଭୁଙ୍କୁ ଏଠି ଦେଖି ସାରିଲା ପରେ ତାପରେ ଆମେ ଡାଇରେକ୍ଟ ବାହାରିଥିଲୁ ସମୁଦ୍ର କୂଳ। ତ ଏଠି ଆମେ ଆସିକି ସମୁଦ୍ର କୂଳରେ ଅଲରେଡ଼ି ଡ୍ରେସ୍ ଚେଞ୍ଜ କରିସାରିଲୁଣି। ଆଉ ମାଆର ବାପାଙ୍କର ତ ଯେହେତୁ ଗାଧେଇବେନି, ଆମେ ସମସ୍ତେ ଗାଧେଇବୁ। ତ ଚାଲନ୍ତୁ ଯିବା ଗାଧେଇବା ପାଇଁ। ଆଉ ଗାଧେଇଲା ବେଳେ ଆମେ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛୁ। ଆଉ ଭୁଲି ଯାଇନୁ, ମୋବାଇଲ ଯେହେତୁ ନେଇନଥିଲୁ, ଗାଡ଼ି ଭିତରେ ଛାଡ଼ି ଦେଇ ଯାଇଥିଲୁ, ସେଥିପାଇଁ ଆମେ ବାହାରି ପଡ଼ିଛୁ ଏବେ ଶ୍ରୀମନ୍ଦିର। ଆଉ ବାଟରେ ଏବେ ତ ହେଇଯାଇଛି ଗୋଟେ ଏନ୍ ଏଚ୍ ଟାଇପ୍ର ଗୋଟେ ରୋଡ଼ ହେଇଯାଇଛି। ଆଉ ସେଇ ଯେଉଁ ଉପରେ ଗୋଟେ ବ୍ରିଜ୍ଟା ଦେଖୁଛନ୍ତି, ସେଠି ବି ମୁଁ ବହୁତ ସାରା ରିଲ୍ସ ବନେଇଛି। ଆପଣମାନେ ବି ଯାଇ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଦେଖିପାରିବେ, ଯାହାକି ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ନାଁ ହେଉଛି ଡେଭିଲ୍ ଗାର୍ଲ ମୋନାଲିସା। ଆଉ ତାପରେ ଯେହେତୁ ଜଗନ୍ନାଥଙ୍କ ଦର୍ଶନ କରିସାରିଲା ପରେ ଜଗନ୍ନାଥଙ୍କ ଗୀତରେ ତ ରିଲ୍ସ କରିବା ଥୟ, ତ ସେଥିପାଇଁ ପ୍ରଭୁଙ୍କର ଗୋଟେ ମୂର୍ତ୍ତିଟେ ମୁଁ କିଣିଲି। ଆଉ କିଣି ସାରିଲା ପରେ ଏଠି ମୋର ଦେଖା ହେଇଯାଇଥିଲେ ଭବେଶ ଭାଇ। ଆଉ ଭବେଶ ଭାଇ ମୋର ହେଉଛନ୍ତି ଫେଭରାଇଟ୍। ଆଉ ଭାଇଙ୍କ ସହିତ ମୁଁ ଗୋଟେ ଅଲରେଡ଼ି ଗୋଟେ ସିରିଏଲ୍ କରିସାରିଛି, ଆପଣମାନେ ବି ଯାଇକି ଦେଖିପାରିବେ। ଭାଇ ଫାଷ୍ଟ କରିଥିଲେ ତାଙ୍କର ପ୍ରେମର କୁହୁକ। ପ୍ରେମର କୁହୁକରେ ଆପଣମାନେ ଦେଖିପାରିବେ, ମୁଁ ସାଙ୍ଗ ରୋଲ୍ କରିଥିଲି, ଭାଇଙ୍କ ସହିତ ଶାଳୀ ରୋଲ୍ ବି କରିଥିଲି। ବହୁତ ସାରା ସିନ୍ ଆପଣମାନେ ବି ଦେଖିପାରିବେ ପ୍ରେମର କୁହୁକରେ, ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ। ଆଉ ଭାଇଙ୍କ ସହିତ ଟିକେ ଥଟ୍ଟା ମଜା କରିସାରିଲା ପରେ ଆମେ ଡାଇରେକ୍ଟ ଯାଇଥିଲୁ ବଡ଼ ଦାଣ୍ଡକୁ। ଆଉ ବଡ଼ ଦାଣ୍ଡରେ ଭିଡ଼ିଓ କରିବା ପାଇଁ ଆମେ ଯାଇଥିଲୁ। ଆଉ ମାଆର ମୋର ପୁରା ଡକ୍ ଡକ୍ ହେଇକି ଠାକୁରଙ୍କୁ ନେଇକି ଯାଉଛୁ, କାହିଁକିନା ଆମେ ବି ଘରକୁ ଯିବା ବସିକି ବହୁତ ହିଁ ଡେରି ହେଇଗଲାଣି। ଆଉ ଏଇଠି ଭିଡ଼ିଓଟିକୁ ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।